ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ, କିନ୍ତୁ ଅନ୍ୟର ଏହି ଲକ୍ଷ୍ୟ ବା ଆଶା ପୂରଣ ହୋଇପାରେ ନାହିଁ। ଆଉ ଯଦି ମଣିଷ ଚାହେଁ 100% ପୁରା ନହେଲେ ବି କିଛି ସମର୍ଥ ହୋଇଥାଏ। ଏମିତି କିଛି କାମ କରି ଦେଖାଇଛନ୍ତି ବିହାରର ଜଣେ ବ୍ୟକ୍ତି, ଯେ କି ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନ ତ ପୂରଣ ହେଲା ନାହିଁ, ହେଲେ ସେ ନିଜ ଟାଟା ନାନୋ କାରକୁ ଦେଲେ ହେଲିକପ୍ଟର ଲୁକ୍। ଏହି କାହାଣୀ ହୋଇଛି ମିଥିଲେଶ ପ୍ରସାଦ ଜଣକ ବ୍ୟକ୍ତି। ସେ ପେଶାରେ ଜଣେ ଚାଷୀ। ୟୁଟ୍ୟୁବରେ ଏମିତି ଏକ ଭିଡ଼ିଓ ଅପଲୋଡ଼ ହୋଇଥିବା। ଏହି ଭିଡ଼ିଓ ଅନୁସାରେ ପିଲାଟି ଦିନରୁ ମିଥିଲେଶ ପାଇଲଟ ହେବାର ଇଚ୍ଛା। ସେ କହିଛନ୍ତି ଘରର ପରିସ୍ଥିତି ଭଲ ନଥିବାରୁ ନିଜ ସ୍ୱପ୍ନ ପୂରଣ କରିପାରିଲେ ନାହିଁ। ଏଥିପାଇଁ ସେ ଟାଟା ନାନୋ କାରକୁ ହେଲିକପ୍ଟର ପରିଣତରେ ନିଷ୍ପତ୍ତି ନେଲେ। ନାନୋ କାରକୁ ଦେଲେ ହେଲିକପ୍ଟର ଲୁକ୍। ଯଦିଓ ଏହାର ଆକାଶରେ ଉଡ଼ୁନାହିଁ, ତଥାପି ମିଥିଲେଶ ତାହାର ଛାତ ଉପରେ ଏକ ଇଲେକ୍ଟ୍ରିକ୍ ମୋଟର ମାଧ୍ୟମରେ ହେଲିକପ୍ଟର ଭଳି ପଙ୍ଖା ଲଗାଇଛନ୍ତି। କାରର ଡ୍ୟାସବୋର୍ଡରେ ଦିଆଯାଇଥିବା ସୁଇଚ୍ ଦ୍ୱାରା ଅନ୍ ହୋଇଥାଏ। ଏହି ପଙ୍ଖା ପୂରା ହେଲିକପ୍ଟର ପଙ୍ଖା ଭଳି ଚାଲିଥାଏ, କିନ୍ତୁ ଓଜନିଆ କାରକୁ ଉଠାଇବା ପାଇଁ ସମର୍ଥ ନୁହେଁ। ତେବେ ମିଥିଲେଶଙ୍କ ପ୍ରଚେଷ୍ଟା ଓ କୌଶଳୀକୁ ସମସ୍ତେ ତାରିଫ କରିଛନ୍ତି। ତାଙ୍କର ଏହି ଉଦ୍ୟମ ନିଜର ସ୍ୱପ୍ନ ପୂରଣ କରିବା ଚାହୁଁଥିବା ଲୋକଙ୍କୁ ନିଶ୍ଚୟ ଉତ୍ସାହିତ କରିବ।